ଆପଣ ରଙ୍ଗ ରୋଡ୍ରେ ଆସିକି ଯଦି ଗାଡ଼ି କାଟିକି ଯିବେ, ଗାଡ଼ି ଆପଣ ନିଜେ ଦୁର୍ଘଟଣା କରିବେ, ଅନ୍ୟମାନଙ୍କୁ ମଧ୍ୟ ଆପଣ ଦୁର୍ଘଟଣା ପକେଇବେ। ସେଥିପାଇଁ ଆପଣ ସଚେତନ ହେଇଯାଆନ୍ତୁ, ଆଉ ଆପଣ ଯଦି ନିୟମ ନ ମାନିବେ ଆପଣଙ୍କ ଉପରେ ଫାଇନ୍ ପେନାଲ୍ଟି ନିଶ୍ଚିତ ପଡ଼ିବ। ବାଲେଶ୍ୱରରେ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଅଭିଯୋଗରେ ଟ୍ରାଫିକ୍ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବାଇକ୍ ଆରୋହୀଙ୍କ ଠାରୁ 55,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହାସହ 2 ବାଇକ୍ ମଧ୍ୟ ଜବତ କରାଯାଇଛି। ଶୁକ୍ରବାର ସକାଳେ ସହରର ଫକୀରମୋହନ ଗୋଲେଇଠାରେ ଟ୍ରାଫିକ୍ ଥାନା ପକ୍ଷରୁ ଗାଡ଼ି ଚେକିଂ କରାଯାଇଥିଲା। କାଗଜପତ୍ର ଯାଞ୍ଚ କରାଯିବା ସହିତ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଆରୋହୀଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏହାସହ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଟ୍ରାଫିକ୍ ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ସରକାରଙ୍କ ସଂଶୋଧିତ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବାର 3 ପରେ ବି ଲୋକଙ୍କ ମଧ୍ୟରେ ସଚେତନତା ଭାବ ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା। ଲୋକମାନେ ବିନା ହେଲମେଟ୍ରେ ଦ୍ରୁତଗତିରେ ବାଇକ୍ ଚଳାଇ ଯାଉଥିବା ବେଳେ କେତେକ ମୋବାଇଲରେ କଥା ହୋଇଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି କଡ଼ାକଡ଼ି ଯାଞ୍ଚ କରାଗଲେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ମଧ୍ୟରେ ସଚେତନତା ଭାବ ସୃଷ୍ଟି ହୋଇପାରିବ, ଫଳରେ ସଡ଼କ ଦୁର୍ଘଟଣା ଧୀରେ ଧୀରେ ହ୍ରାସ ପାଇବ ବୋଲି ସଚେତନ ନାଗରିକମାନେ କହିଛନ୍ତି। ୟେ ସାର୍ ବହୁତ ଅଚ୍ଛା ହେ, ଆକ୍ଚୁଆଲି ବହୁତ ଅଚ୍ଛା ହେ, ହେଲମେଟ୍ ଲଗାନେ ସେ ହମାରି ସୁରକ୍ଷା ହେ। ହମ ଲୋକ ଯୋ ନିକଲତେ ହେ ରାସ୍ତେ ମେ, କିସି କୋ କୋଇ ଆକ୍ସିଡେଣ୍ଟ ନା ହୋଜାଏ, କୁଛ ନା ହୋଜାଏ, ଅଗର ସୁବିଧା ହୋ ରହା ତୋ ଅଚ୍ଛା ହେ, ଚେକିଂ ବି ହୋ ରହା ଅଚ୍ଛା ହେ, ଥୋଡ଼ା ସା ଫାଇନ୍ ଦିଆ ଅଚ୍ଛା ହେ, ଯୋ ବି ମେରେ ଗଲତି ହେ ମେ ଦିଆ, କ୍ୟୁକି ମେରି ସୁରକ୍ଷା କେ ଲିଏ ହୋ ରହା, ମେ ରଙ୍ଗ ଆୟା, ରଙ୍ଗ ମେ ଏଣ୍ଟ୍ରି କିଆ, ମେରେ କୋ ଦେଖ ଲିଆ। ठीक है, मैं निकल सकता था, नहीं ऐसे नहीं, मैं साइड से निकल भी सकता था, लेकिन नहीं, गलती हुआ है, गलती के लिए मैं 500 रुपये दिया हुआ है, कोई दिक्कत नहीं मेरे को। ठीक है, जो अपना रूल है उसका फॉलोअप करना है और ठीक साइड से चलना है, डॉक्यूमेंट्स गाड़ी का रखो और अपना हेलमेट के साथ में ही निकलो, ये हमारी सुरक्षा के लिए है, किसी का इसमें कोई प्रेशर या दबाव नहीं है। नहीं नहीं रॉन्ग मुँह कोई भी नहीं, सेटा तो सेफ्टी भल आंधे है पब्लिक से बुझे हम ତାଙ୍କର ସେଫ୍ଟି ପାଇଁ ସରକାର ଯାହା କରୁଛି ନିୟମ ଗୁଡ଼ାକ ତାଙ୍କରି ପବ୍ଲିକମାନଙ୍କ ପାଇଁ କରୁଛି। ତ ପବ୍ଲିକମାନେ ବୁଝିବା ଦରକାର ଯେ ପଛରେ ଯିଏ ବସୁଛି ସେ ବି ହେଲମେଟ୍ ପିନ୍ଧିଲେ ଅସୁବିଧା କ'ଣ, ହେଲମେଟ୍ ପିନ୍ଧିଲେ ବାଳ ଅସୁବିଧା ହୋଇଯାଉଛି, ଅଡ଼ୁଆ ହୋଇଯାଉଛି, ସେମାନେ ଯେଉଁଠି ଯାଉଛନ୍ତି ଅଫିସ୍ ଫଫିସ୍ ପୁଣି ପ୍ରୋବ୍ଲେମ୍ ହେଉଛି, ହେଲମେଟ୍ଟାକୁ ବଜାରରେ ଧରି ଧରି ଘୁରୁଛନ୍ତି, ସେ ଗୋଟେ ଅନ୍ନେସେସରୀ ଗୋଟେ ଥଳି ହୋଇଯାଉଛି, ଆଉ ସେଇପାଇଁ ଲୋକ ଚାହୁଁନାହାନ୍ତି। ଆଉ ହେବା ଦରକାର, ହେଲମେଟ୍ ନିହାତି ପିନ୍ଧିବା ଦରକାର, ଅଭି ହେଲାଣି ପ୍ରାୟ 90% ବାଲେଶ୍ୱରରେ 90-95% ହୋଇଗଲାଣି, ବାକି 5% ଯାହା ଅଛି ଧରାଧରିରେ ସେ ବି ଠିକ୍ ହୋଇଯିବେ। ତେବେ ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲା ପୋଲିସ ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ପୂର୍ବରୁ ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ପାଇଁ ସାଧାରଣରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ କରାଯାଇଥିବା ଉଦ୍ୟମ ସଫଳ ହୋଇଥିବା କହିଛନ୍ତି ଟ୍ରାଫିକ୍ ଥାନା SI ପ୍ରଶାନ୍ତ କୁମାର ରଣସିଂ। 1.5 ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଇ 17,00,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି ଏବଂ ଲୋକଙ୍କ ମଧ୍ୟରେ ପୂର୍ବ ଅପେକ୍ଷା ଅଧିକ ସଚେତନତା ଭାବ ସୃଷ୍ଟି ହୋଇପାରିଛି। 90% ଲୋକ ଏବେ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ ଏହା 100%ରେ ପହଞ୍ଚିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆମର ମୁଖ୍ୟ କାରଣ ମୁଖ୍ୟ ହେଉଛି ଯେ ବାଲେଶ୍ୱର ଟାଉନରେ ସେ ନୂଆ MBA ଇମ୍ପ୍ଲିମେଣ୍ଟ କରାହେଲା, ସେବେଠାରୁ ଲୋକମାନେ ବହୁତ ସଚେତନ ହେଲେଣି। ଆମେ ମଧ୍ୟ ଆୱାରନେସ୍ ମାଧ୍ୟମରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରିକି ଲୋକଙ୍କୁ ସଚେତନ କରାଇଛୁ। ସଚେତନ ହେଲା ପରେ ଆମେ ଦେଖିଲୁ ଯେ 90% ଏଭଳି ଲୋକ ବର୍ତ୍ତମାନ ଅନ୍ ରୋଡ଼ରେ ହେଲମେଟ୍ ପିନ୍ଧିଲେଣି ପୁରା, ଆଉ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଆମର ପେନାଲ୍ଟି କରୁଛୁ। ମୁଖ୍ୟ ଜିନିଷ ଆମର ହେଲା, ଆମେ ଦେଖିଲୁ ବର୍ତ୍ତମାନ ଟାଉନରେ କିଛି ଯେଉଁ ଗାଡ଼ି ସ୍ପିଡ଼ ଚଲାଉଛନ୍ତି, ଯେଉଁମାନେ 2 ଆପଣଙ୍କର ଓଭର ସ୍ପିଡ଼ିଂ, ତାପରେ ଆମର ରଙ୍ଗ ରୁଟ୍ ଡ୍ରାଇଭିଂ, ରଙ୍ଗ ରୁଟ୍ରେ ଯିବା ଦ୍ୱାରା ଆକ୍ସିଡେଣ୍ଟ ବେଶୀ ହେଉଛି। ତେଣୁ ବର୍ତ୍ତମାନ ଆମେ ଏଇ ସପ୍ତାହବ୍ୟାପୀ ଏଇ 3 ଉପରେ ବେଶୀ ଫୋକସ୍ ଦେଉ। ବର୍ତ୍ତମାନ ଆମେ ୱିକ୍ ୱାଇଜ୍ ପ୍ଲାନିଂ କରୁଛୁ ପ୍ରାଧୁ, ବର୍ତ୍ତମାନ ଯିଏ ମଦ ବି ଗାଡ଼ି ଚଲାଉଥିବ ତା ଗାଡ଼ି ରିଟର୍ନ କରିବୁ, ତାକୁ ଜେନେରାଲ ଥାନାକୁ ପଠାଇବୁ, ଆଉ ସେଥିରେ ସେ ଗିରଫ ହେବେ। ଆଉ ଦ୍ୱିତୀୟରେ ଆପଣଙ୍କର ରଙ୍ଗ ରୁଟ୍ରେ ଯାଉଛନ୍ତି ତାକୁ ତାଙ୍କର ଫାଇନ୍ ପେନାଲ୍ଟି କରିବୁ, ଆଉ ଆପଣଙ୍କର ଯେଉଁ ଓଭର ସ୍ପିଡ଼ିଂ ଗାଡ଼ି ଯାଉଛି ଆମର ଇଣ୍ଟରସେପ୍ଟର ମାଧ୍ୟମରେ ମଧ୍ୟ ଆମେ ତାକୁ ମେଜରମେଣ୍ଟ କରି ତାକୁ ଚେକ୍ କରିକି ଫାଇନ୍ କରିବୁ, ଇମ୍ପୋଜ୍ କରିବୁ ପ୍ରାଧୁ। ଦେଖନ୍ତୁ ପ୍ରାଥମିକ ସ୍ତରରେ ଦେଖନ୍ତୁ ହେଲମେଟ୍ ସଂଖ୍ୟା ବହୁତ କମିଥିଲା, ବର୍ତ୍ତମାନ ହେଲମେଟ୍ ସଂଖ୍ୟା ବହୁତ ବଢ଼ିଲାଣି, ଆଉ ଆମେ ପେନାଲ୍ଟି କରୁଛୁ, କିନ୍ତୁ ଡବଲ ଯେଉଁ ଦ୍ୱିତୀୟ ସେ ପଛ ଲୋକ ଯିଏ ଗାଡ଼ି ବସୁଛି ସେଥିରୁ କିଛି ଲୋକ ପ୍ରାୟ ହେଲମେଟ୍ ପିନ୍ଧିଲେଣି, ଆଉ ଜଣେ କିଛି ପିନ୍ଧୁନାହାନ୍ତି। ପ୍ରାଥମିକ ସ୍ତରରେ ଆମେ ସଚେତନ କରୁଛୁ, କାରଣ ତାଙ୍କ ଧାରଣା ଯେ ଜଣେ ଖାଲି ହେଲମେଟ୍ ପିନ୍ଧିବ ବୋଲି, ଆମେ ତାହା ସଚେତନ କରୁଛୁ, ଆଉ ଶୀଘ୍ର ତାକୁ ଫାଇନ୍ ମଧ୍ୟ ପେନାଲ୍ଟି କରିବୁ ପ୍ରାଧୁ। ନାଇଁ ନାଇଁ ଆପଣ ହେଲମେଟ୍ ସଂଖ୍ୟା ବହୁତ ପଡ଼ୁଛି, ବର୍ତ୍ତମାନ ଆମେ ରଙ୍ଗ ରୁଟ୍ରେ ଯେଉଁ ଅଛି ରାସ୍ତା ଆମେ ମେଡ଼ିଆନ୍ କୋର୍ଟ ବନ୍ଦ କରିଦେଲୁ, ମେଡ଼ିଆନ୍ କୋର୍ଟ ବନ୍ଦ କରିଦେବା ଦ୍ୱାରା ସେମାନେ ମାନେ ଗାଡ଼ି ରଙ୍ଗ ରୁଟ୍ରେ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ତ ମନା କରୁଛୁ ତୁମେ ଆଗରୁ ଯାଇକି ଷ୍ଟେସନ୍ ଛକରୁ ଗାଡ଼ି ବୁଲିକି ଆସ, ଏମିତି ଯଦି ରଙ୍ଗରେ ଆସିବ ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହେବ। ଆମେ ସଚେତନ କରାଉଛୁ, ଆଉ ଏମିତି ଏଇ ସପ୍ତାହ ବାଜି ଗୋଟିଏ ଯେଉଁ ଜାଗାରେ ଆମେ ଫୋକସ୍ କରିବୁ, ନିଶ୍ଚିତ ଯେଉଁ ରଙ୍ଗ ରୁଟ୍ରେ ଆସୁଛନ୍ତି ତାର ମାନେ ଯେତିକି ଲୋକ ଆସୁଛନ୍ତି ନିଶ୍ଚିତ କମିବ, ଆମେ ତାକୁ ଟାର୍ଗେଟ୍ ରଖୁଛୁ ରିଡ୍ୟୁସ୍ ଟୁ 0 କରିବା ପାଇଁ ପୁରା ଟାର୍ଗେଟ୍।
सब्सक्राइब करन्तु संकेत टीवी यूट्यूब चैनल को एवं बेल आइकन को दबान्तु ताजा न्यूज सबुठारु आगे देखिबा पाई।